ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚକ୍ରବୁଲା ଏକାଦଶୀ ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକାଦଶୀ, କାଲିଠୁ କୁହାଯାଇଛି ଆଜି ମନେ ଅଛି ଏକାଦଶୀ ନୀତି, ଦ୍ୱାଦଶୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ସାତ୍ୱିକ ରହିବା ଆବଶ୍ୟକ। ଅନ୍ନ ଯେମିତି ଆପଣମାନେ ଗ୍ରହଣ ନ କରନ୍ତି, କିନ୍ତୁ ଯେଉଁମାନେ ରୋଗୀ ସେମାନେ ଯତ୍ପରନାସ୍ତି ଖାଦ୍ୟ ଖାଇକି ଔଷଧ ଖାଇପାରିବେ। ତେବେ ଆଉ ସମୟ ନେବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ? ମୋ ନାଁ ପ୍ରଭୁପାଦ ରଥ, ଆଉ ଘର ହେଉଛି ଯାଜପୁର। ମୁଁ ଏଠି ବଡ଼ାଖେଡ଼ା ମଠରେ ରହେ, ଆଉ ସଦାଶିବ ସାଂସ୍କୃତିକ ସଂସ୍ଥାନରେ ମୁଁ ଅଧ୍ୟୟନ କରେ। କ'ଣ ଘଟିଛି ଆପଣଙ୍କର ଜୀବନ କାଳ ଭିତରେ, ଅନୁଭୂତି କ'ଣ ରହିଛି? ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନ ଜାଣନ୍ତି କୁତଃ ମନୁଷ୍ୟ। ଆପଣମାନେ ଦର୍ଶନ କରୁଥିବେ ମୋର ପଛ ପାଖରେ ବିଦ୍ୟମାନ ଅଛନ୍ତି ନୀଳଗିରି ପର୍ବତ ବା ଉତ୍କଳୀୟ, ସମସ୍ତ ଉତ୍କଳୀୟମାନଙ୍କର ଗର୍ବ ଏବଂ ଅଭିବନ୍ଦନର ପ୍ରକୃତ ଧାରା ଶ୍ରୀବତ୍ସ ଖଣ୍ଡଶାଳବଦି, ଆକୁ ମଧ୍ୟ କୁହାଯାଏ। ଅନୁଭୂତିର ପ୍ରତ୍ୟକ୍ଷ ସହର କହିଲେ ଇଏ କମ୍ ହେବ ନାହିଁ, କାରଣ ଅନୁଭୂତି ଏଠି ପରିପୂର୍ଣ୍ଣ ହୋଇଅଛନ୍ତି। ସମସ୍ତଙ୍କ ମତାନୁଯାୟୀ, ସମସ୍ତଙ୍କର ଭାବନା ଅନୁଯାୟୀ ଇଏ ହେଉଛନ୍ତି ନୀଳା ନମୋ ନୀଳା ଚଳଶୃଙ୍ଗ ବାସିନେ ଚଞ୍ଚଳାଭୃତେ ନୀଳାଦ୍ରି ଚଳମେଘାୟ ଚତୁର୍ବର୍ଗାୟ ବର୍ଷିଣୀ। ଆଙ୍କୁ ଦେଖିଲେ, ଭାବିଲେ, ଚିନ୍ତା କଲେ ବା ଜପ କଲେ ବା ଭଜନ କଲେ ଆପଣ ଯେତିକି ନ ପାଇବେ ଅନୁଭବରେ ଆଙ୍କୁ ଅଧିକ ପାଇ ହୁଏ। ତ ମହାପ୍ରଭୁ ହେଉଛନ୍ତି ନିତ୍ୟ ଅନୁଭବର ନିରାମୟ ପ୍ରତିମୂର୍ତ୍ତି ବିଗ୍ରହ, ସ୍ୱୟଂ ପରମବ୍ରହ୍ମ। ବ୍ରହ୍ମଙ୍କର ବିବେଚନା ଆମମାନଙ୍କ ପକ୍ଷେ ହୁଏତ ଅଳ୍ପ ହୋଇପାରେ ବା ତାଙ୍କ ପାଇଁ ତାଙ୍କର ବିବେଚନା କରିବାକୁ ହୁଏତ ଆମେ ସକ୍ଷମ ନ ହୋଇପାରୁ, କିନ୍ତୁ ଏହି ଅନୁଭୂତି ମହାପ୍ରଭୁଙ୍କ ପାଖରେ କି ତାଙ୍କ ପାଖରେ ରଖି ଭକ୍ତିର ଯେଉଁ ଅପୂର୍ବ ଧାରା, ଭକ୍ତିର ଯେଉଁ ଅପୂର୍ବ ସ୍ରୋତ, ନବଦା ଭକ୍ତି ଭିତରୁ ଦାସ୍ୟ ଭକ୍ତିର ଯେଉଁ ଅପୂର୍ବ ଭାବ ଆମ ଭିତରେ ପରିପ୍ରାବଣ କରିଛନ୍ତି ମହାପ୍ରଭୁ, ଆମ ଭିତରେ ପରିଶିଷ୍ଟ କରିଛନ୍ତି ମହାପ୍ରଭୁ, ତାଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ। ସମଗ୍ର ଉତ୍କଳର ପ୍ରାଣପ୍ରିୟ ଭାବରେ ଆଜି ମଣିମା ସେ ରତ୍ନ ସିଂହାସନରେ ବସି ସମସ୍ତ ଜଗତ ଖଣ୍ଡକୁ ଶାସନ କରୁଛନ୍ତି। ଆଉ ସବୁଠାରୁ ବିଶେଷ ଆଉ ତତ୍ତ୍ୱାତ୍ମକ ଭାବନା ହେଉଛନ୍ତି ଇଏ କି ସ୍ୱୟଂ ବଡ଼ ଭାଇ ବଳରାମ ଆପଣଙ୍କୁ କ'ଣ ଶାସନ କରିଛନ୍ତି? ଆମକୁ ଶାସନ କରିଛନ୍ତି କ'ଣ, ଆମକୁ ଯଦି ଦୁନିଆରେ କିଏ ଆଖି ଫିଟେଇ ଥାଏ, ଯଦି ଆମେ ଏଠି ଠିଆ ହୋଇ କିଛି କହିବାର ସାମର୍ଥ୍ୟ ଥାଏ ଅବା ଜୀବନରେ କୌଣସି ଅଧିକାରତ୍ୱ ବା ଅଧିକାରୀ ବୋଲି ଆମେ ସାବ୍ୟସ୍ତ କରିଥାଉ, ତାହା କେବଳ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଆଶୀର୍ବାଦ। ସମସ୍ତେ ଜାଣନ୍ତି ଆପଣଙ୍କ ପକ୍ଷରେ କ'ଣ ଘଟିଛି? ମୋ ପକ୍ଷରେ ଏମିତି ଗୋଟେ ଦିନ ଘଟିଛି କି ଏ ଗୋଟେ ଦିନ ଏକାଦଶୀ ପଡ଼ିଥାଏ, ଆଉ ତା ପୂର୍ବ ଦିନ ମୁଁ କିଛି ଖାଇନଥାଏ ଡେରି। ମୁଁ ଗୋଟେ ପୂଜା ସାରିକି ଆସିଲା ବେଳକୁ ରାତି ବହୁତ ହେଇଯାଇଥାଏ, ପୂଜାରେ ମଧ୍ୟ ଖାଇନଥାଏ, ବଡ଼ କ୍ଷୁଦା ହୋଇଥାଏ। ଆସି ମଠ ଭିତରେ ପଶିଲା ବେଳକୁ ଆଉ କୌଣସି ଏକାଦଶୀ ଭୋଗ ମଧ୍ୟ ନାହିଁ। ତ ସେଦିନ ଏତେ ଅଭାବ ମୋ ପାଖରେ ପହଞ୍ଚିଲା କି ମହାପ୍ରସାଦ କିଣିବା ପାଇଁ ମଧ୍ୟ ପଇସା ନଥାଏ। ବଡ଼ ଆତୁର ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରୁଥିଲି, ମଣିମା ଏକାଦଶୀରେ ଆଜି ଏପରି ଆଉଟ୍ ପାଉଟ୍ କରିକି କ'ଣ ଲାଭ ପାଇବେ, ଆଉ କିଛି କୃପା କରନ୍ତୁ। ଆଉ ବ୍ରାହ୍ମଣ ପିଲା ତ ସହ୍ୟ ନ ହୋଇପାରୁନି ଏ ଅସହ୍ୟ କ୍ଷୁଦା। ମହାପ୍ରଭୁଙ୍କ ଅପାର କରୁଣାରୁ ସାଙ୍ଗେ ସାଙ୍ଗେ ଜଣେ ସେବକ ଦାସ ଭାଇନା ବୋଲି ସୁଆଁର ଜଣେ ଆମ ମଠ ସହିତ ସେ ସଂଶ୍ଲିଷ୍ଟ, ସେ ସଙ୍ଗେ ସଙ୍ଗେ ମହାପ୍ରସାଦ ଧରି ଆସି ପହଞ୍ଚିଲେ ମଠ ମହାରାଜଙ୍କ ପାଇଁ। ଯୋଗକୁ ମହାରାଜ ନଥିଲେ, ଆଉ ସେ ମହାପ୍ରସାଦକୁ ଆମେ କିଛି ଜଣ ବିଦ୍ୟାର୍ଥୀ ଭୋଜନ କଲୁ। ଏପରି ଅନେକ ପ୍ରକାର ଅନୁଭବ ମହାପ୍ରଭୁଙ୍କ ସହିତ, ତାଙ୍କ ଅନୁଭବକୁ ବ୍ୟାଖ୍ୟା କରିହେବନି, ସେ ଅନୁଭବ ସବୁ ଗୁପ୍ତ ବା ସେ ଅନୁଭବ ସବୁ ଅନ୍ତରାତ୍ମାରେ। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ? ଏହି ବାର୍ତ୍ତା ଦେବ ମହାପ୍ରଭୁଙ୍କର ଅଶେଷ ପ୍ରେମୀମାନଙ୍କୁ କି ଜଗନ୍ନାଥ ହେଉଛନ୍ତି ଉତ୍କଳର ପ୍ରତ୍ୟକ୍ଷ ଖଣ୍ଡ। ଆରେ ଓଡ଼ିଆ, ଏଇଠୁ ଦେଖ, ଇଏ ହେଉଛନ୍ତି ସେଇ ଓଡ଼ିଆ। ଆମେ ସିନା ଆମର ପ୍ରକୃତ ନୀତିକୁ ଭୁଲି ଯାଆନ୍ତି,
ପାଶ୍ଚାତ୍ୟ ନୀତିକୁ ମନେ ପକାଇ ଆମେ ଆମ ନୀତିକୁ ଆମେ ଆଚରଣ କରିଥାନ୍ତି, କିନ୍ତୁ ଆସି ଥରେ ବୁଲିଯାଅ ଏ ଜଗନ୍ନାଥଙ୍କ ମନ୍ଦିରରେ, ସମ୍ପୂର୍ଣ୍ଣ ଓଡ଼ିଆଙ୍କର ନୀତିକାନ୍ତିରେ, ସମ୍ପୂର୍ଣ୍ଣ ଉତ୍କଳୀୟ ବ୍ୟବସ୍ଥାରେ ମହାପ୍ରଭୁଙ୍କର ଅପୂର୍ବ ନୀତିକାନ୍ତି, ରାଜକୀୟ ଢଙ୍ଗରେ, ରାଜକୀୟ ରୂପରେ, ରାଜାଧିରାଜ ରୂପରେ ମହାପ୍ରଭୁ ନିଜେ ପୂଜାର୍ଚ୍ଚନା ପାଉଛନ୍ତି, ନିଜେ ଭକ୍ତ ବତ୍ସଳ ହୋଇ ବିଦ୍ୟମାନ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା ନିଶ୍ଚିତ ଦେଖେ, ଆଉ ପ୍ରତ୍ୟେକ ଦିନ ମଧ୍ୟ ଶ୍ରବଣ କରେ ମହାପ୍ରଭୁଙ୍କର ଏ ଅପୂର୍ବ କଥାକୁ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ଟିକେ ନାଁ କୁହନ୍ତୁ। ପ୍ରଭାସିନୀ ସ୍ୱାଇଁ, ଘର କାକୁଡ଼ିଆ, ପିପିଲି ପାଖ କାକୁଡ଼ିଆ। ପିପିଲି ପାଖ କାକୁଡ଼ିଆ, କଣ୍ଟି ଛକ। ଆଜ୍ଞା ଆଜ୍ଞା। ଭଲ ଦୟାନଦୀ ବ୍ରିଜ ଯାଇ, ଦୟାନଦୀ ସେଠି ଆଉ କ'ଣ, ଆଗେ ନଈ ଗାଧେଇ ଯାଉଥିଲ ଟି? ନାଇଁ ଯାଇନ? ନାଇଁ। ବଢ଼ିଆ ଗାଁଟା କାକୁଡ଼ିଆ, ପୁଣି ଏପଟେ ଦୟାନଦୀ, ସେପଟେ କଣ୍ଟି ବ୍ରିଜ। ହଁ ମନେ ପଡ଼ିଯାଉଛି, ଫିଲ୍ମ ସୁଟିଂ ହେଇଥିଲା ଜୋର ଜାର ମୁଲକ ତାର ହଉ ମା କ ସେଠି ଯାଇ କ'ଣ କରିବ, ସୁଟିଂ ବେଳେ ଦେଖିଲେ ଭାରି ବିରକ୍ତି ଲାଗିବ। ସତ କଥା ଯେ ସିଏ ଯେଉଁ ଏମିତି ଆସ ସେମିତି ଆସ, ଇଏ ଯାଅ ସିଏ ଯାଅ, ହେ ଆଉ ଥରେ କଟି ବାପା। ଆଚ୍ଛା ହଉ ତେବେ ଯା, ହଉ ଆମେ ଆଉ ସିଆଡ଼େ ଯିବାନି, ଆଉ ମହାପ୍ରଭୁଙ୍କ ପାଖରେ ଯାହା ଯିଏ ଜୋର ରଖିଛି ଆଉ ତାହାର କ'ଣ, ତାହାର ବି ସତରେ ବହୁତ ମୂଲ୍ୟ। ମା କ'ଣ ଅନୁଭୂତି ଅଛି କୁହ? ଠାକୁରଙ୍କ ମୋର ବହୁତ ଭରସା ଅଛି। ମା କ'ଣ କହିଲା ବେଳକୁ ଆଖି ମୁଁ ଏତେ ହସେଇ ହସେଇ ନେଲି, ଆଉ ଏ ବୟସରେ କାହିଁ କାନ୍ଦିବ? ମା ଏ ବୟସରେ କେବଳ ହସ, ତମେ ହସିବ, ତମେ ଯେତେ ହସିବ ଆମ ସଂସାର ହସିବ। ଆଉ କ'ଣ ମା ଅନୁଭୂତି ଅଛି, ମନେ ପଡ଼ିଲା ବେଳକୁ ଆଖି ଜକେଇ ଆସୁଛି କହିଲ? ବହୁତ ଆଶା ବିଶ୍ୱାସ ନେଇ କରିବେ ବୋଲି ଭରସା କରିଛ, ଆଉ ଏ ବୟସରେ ଭରସା ଏବେ କରୁଛ, ଆଗରୁ କରିନ କିଛି? ଆଜି ମୁଁ ଆସିଥିଲି ଟିକେ ଗରୁଡ଼ ପାଣିରେ ପିଲାଙ୍କୁ ଗାଧେଇବା ପାଇଁ, କିନ୍ତୁ ସେବାୟତ ମୋତେ କହିଲେ କଦଳୀ ନ ଆଣିଲେ ହେବନି, ଆଉ ଆଜି ଯାଅ କାଲି ଆସିବ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଫେରିଯିବା ବାଟରେ ମୋତେ ଜଣେ ପୋଲିସ ବାବୁ କହିଲେ, ମା କ'ଣ ପାଇଁ ଆସିଥିଲ? ମୁଁ କହିଲି ଆସିଥିଲି ଏମିତି ଯେ କଦଳୀ ମିଳିଲାନି ତ ଫେରିଯାଉଛି, ନା ଏଇଠି ମିଳିବ କଦଳୀ। ସାଙ୍ଗେ ସାଙ୍ଗେ ଜଣେ ସେବାୟତ ଆଣିକି ମୋତେ କଦଳୀଟା ଦେଲେ, ମୁଁ ପୂଜା କରିକି ଆସିଲି। ସ୍ନାନ କରେଇଲ କ'ଣ ପାଇଁ, କ'ଣ ମାନସିକ ଥିଲା? ମାନସିକ ଅଛି କ'ଣ କରିବା ପାଇଁ? ହେଲେ ମା ମୋତେ ଗୋଟେ କଥା କୁହ, ଏଠି ସମସ୍ତେ ଚାହିଁଛନ୍ତି, ମହାପ୍ରଭୁ ତମର ମାନସିକ ପୂରଣ କରିବେ ବୋଲି ଭରସା ଅଛି ତ? ଆଜ୍ଞା ପୁରା 100%। ଆଗରୁ କେବେ ପୂରଣ କରିଛନ୍ତି? କ'ଣ କରିଛନ୍ତି ଟିକେ କୁହ, ଆମେ ହେଲେ ଡାକିବୁ ନା କ'ଣ କରିଥିଲେ? ହଁ ଏ ଜାଗାରେ ହେଇଛି, ରାସ୍ତାଟା ଯାଇଛି, ରାସ୍ତା ଭଲ ଅଛି ଆମେ ଯିବୁ, ଆଉ ଯେ ରାସ୍ତା ଖୋଳା ହେଇଛି ରାସ୍ତା ଭଲ ନାହିଁ ଆମେ କେମିତି ଯିବୁ? ତେଣୁ କ'ଣ ପୂରଣ କରିଛନ୍ତି ଟିକେ କୁହ। ମୋତେ ଭଲରେ ରଖିଛନ୍ତି, ଆଉ ମୋ ପିଲା ସ୍ୱାମୀ ସମସ୍ତେ ଭଲରେ ଅଛନ୍ତି। ବୟସର ପରିପକ୍ୱ ହେଲାଣି, ପାଚିଲା ବାଳରେ ମହାପ୍ରଭୁ ସିନ୍ଦୁର ରଖିଛନ୍ତି, ଏଇଟା ସବୁଠୁ ବଢ଼ିଆ କଥା। ଏମିତି ଜକଜକ ହେଇ ଜଳୁଥିବ, ତଥାପି ଏ ବିଷୟରେ ଅନୁଭବ, କେଶ ପାଚିଲାଣି, ଅନୁଭବ କିଛି ନାହିଁ? ମହାପ୍ରଭୁ କିଛି ଅନୁଭୂତି କରିନ? ଅନୁଭୂତି କିଛି ନାହିଁ? କ'ଣ ଅଛି କହୁନ, କୁହ ଆମେ ଶିଖିବୁ ପୁଣି କ'ଣ, ଆମେ ପୁରା ଅନୁଭବ ବୃଦ୍ଧ କୁହ। ଆଉ କ'ଣ କହି, ବହୁତ ଅନୁଭୂତି ଅଛି। ଆଚ୍ଛା ମା ତମର ଶାଶୁ ଘର ହଉଛି କାକୁଡ଼ିଆ, ତମ ବାପ ଘର କୋଉଠି କହିଲ? ବାପ ଘର ଗଡ଼ରଥିପୁର, ଗଡ଼ରଥିପୁର ଜଟଣୀ ପାଖରେ। ରଥିପୁର ଦେଖିଲ, ବାପା ମା ମାନେ କେତେ ସୁନ୍ଦରୀ, ଆମ ଝିଅ ଦୂରକୁ ଯିବନି, ଏଇ ପାଖାପାଖି ରହିବ, ରଥିପୁର ଟାଙ୍ଗି ଏରିଆ ସେଇଠୁ ଆଣି କାକୁଡ଼ିଆ। ଆଉ ତାପରେ ମଝିରେ ପୁଣି ହରିରାଜପୁର ମେଳଣ ରହିଲା, ସୋମନାଥ ରହିଛନ୍ତି, ଯେ ଏତେ ସବୁ ଭିତରେ ମାନେ ଗୋଟେ କଥା ମତେ କୁହ, ବଡ଼ ପୁଅ କ'ଣ କରୁଛି? ବଡ଼ ପୁଅ ଷ୍ଟେଟ୍ ବ୍ୟାଙ୍କରେ ପଲିସି କରୁଛି। ବଢ଼ିଆ କଥା, ଷ୍ଟେଟ୍ ବ୍ୟାଙ୍କରେ ଆଉ ସବୁଠୁ ମାନେ ଅଧିକ ବ୍ରାଞ୍ଚ, ଅଧିକ ଯେହେତୁ ବଡ଼ ବ୍ୟାଙ୍କ। ଆଚ୍ଛା ମା ତମେ ମହାପ୍ରଭୁ କେବେ କିଛି ଦୁଃଖ ସୁଖ ହାନିଲା ଭଲ ମନ୍ଦ କିଛି କହିଛ? ସବୁବେଳେ କହୁଛ ନା ଆଗରୁ କହିଛ କିଛି? ମାନେ ହେତୁ ପାଇଲାଠୁ କହି ଆସୁଛି, ହେତୁ ପାଇଲାଠୁ କହି ଆସୁଛ, ମହାପ୍ରଭୁ ଶୁଣୁଛନ୍ତି କ'ଣ, ଗୋଟିଏ ଶୁଣୁଛନ୍ତି କହିଲ? ସବୁ ତ ଜୀବନ ବିତାଇବା ଭିତରେ ଦୁଃଖ ସୁଖ ଲାଗି ରହିଛି, ଠାକୁର ତ ଠାକୁରଙ୍କୁ ସବୁବେଳେ ଡାକୁଛି। କାଇଁ ସଦାବେଳେ ଡାକୁଛ? ଯଦି ଡାକିଲେ ଜଣେ ନ ଶୁଣିବ ତ କାଇଁ ଡାକିବା? ଏନା ମୁଁ କହିବି ମାଉସୀ ଆସ, ମାଉସୀ ଶୁଣିବେନି, କହିବେ ନାଇଁ ମୁଁ କିଛି କହିବିନି, ମୁଁ କ'ଣ ଡାକିବି? ସେମିତି ମହାପ୍ରଭୁ ଯଦି ଆମେ ଡାକିବା, ମହାପ୍ରଭୁ ନ ଶୁଣିବେ,
ଆମେ କାହିଁକି ତାଙ୍କୁ ଡାକିବା? ଯଦି ଶୁଣିଛନ୍ତି କିଛି ତାହେଲେ କ'ଣ ଶୁଣିଛନ୍ତି ଟିକେ କୁହ, ସମସ୍ତେ ଚାହିଁଛନ୍ତି। ମୁଁ ତ ଶାଶୁଘରକୁ ଆସିଲା ପରେ ମୋ ସ୍ୱାମୀଙ୍କର ଚାକିରି ବାକିରି କିଛି ନଥିଲା, ଆଉ ଠାକୁରଙ୍କୁ ଡାକିଲା ପରେ 2-3 ବର୍ଷରେ ରେଳବାଇରେ ଚାକିରି ଖଣ୍ଡେ ପାଇଲେ। ଦେଖିଲ, ଆମେ ଭାବିଥିଲୁ କୁଦିଆରୀ ହରାଜପୁର ଲୋକ, ସେପଟେ ରେଳବାଇରେ ଚାକିରି, ଇଏ ମା କେମିତି ଠାକୁରଙ୍କୁ ବେଶୀ ଡାକିଥିଲ, ବୋଧେ କାକୁତି ମିନତି ଡାକିଥିଲ। ଦେଖିଲେ ପୁରା ମହାପ୍ରଭୁ ଖଞ୍ଜି ଦେଇଛନ୍ତି ତାଙ୍କ ପାଇଁ। ଏମିତି ମହାପ୍ରଭୁ ଡାକିଲା ପରେ ରେଳବାଇରେ ଚାକିରି, ପୁଣି ରେଲୱେ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯିବା ଆସିବା ତାଙ୍କ ପାଇଁ ସବୁ ଗାଡ଼ି ଭଡ଼ା ସବୁ ଫ୍ରି ରହୁଥିବ, ପାସ୍ ସବୁ ରହିଛି, ଏତେ ସୁବିଧା ମହାପ୍ରଭୁ କରିଛନ୍ତି, ଆଉ କହିବାକୁ କହିବାକୁ କୁହନ୍ତୁ କାହିଁକି ଭଲ ମହାପ୍ରଭୁ। ଫାର୍ଷ୍ଟ ଟାଇମ୍ ଆସିଛି ତ ଏଇ ଅନୁଭୂତି କହିବା ପାଇଁ। ତମ ପୁଅଟା ବା ଏଠି ପାଖରେ ଠିଆ ହେଇଛି, ତମକୁ କ'ଣ ମାଡ଼ିବ କି କଥା ମ ଏ ମାଉସୀ? ହଉ, ଆଉ ନର୍ଭସ ଲାଗୁନି? ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା, ସବୁବେଳେ ସବୁବେଳେ ରାତି ରାତି 1:00 ଯାଏଁ ଶୋଇଲା ଯାଏଁ ଦେଖିକି ଶୋଇବି, ଦେଖିଲେ ନିଦ ହବ ନହେଲେ ହବନି, ଦେଖିଲେ ନିଦ ହବ ନହେଲେ ନିଦ ହବନି। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ? ସମସ୍ତେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହବ। ମନସ୍କାମନା ପୂର୍ଣ୍ଣ ହବ, ମାର ମନ ହଉ ଯା ମା, ମନସ୍କାମନା ପୂର୍ଣ୍ଣ ହଉ, ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, ସେ ପୂର୍ଣ୍ଣ ହେଲେ କହିବ, ଯାହା ହଉ ବଡ଼ ମନସ୍କାମନା ଗୋଟେ ରଖିଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ, ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ? ବେଙ୍ଗୋଲି। ନାମ କି ଅଛି? আপনার কি অনুভূতি আছে বলুন। আমার অনুভূতি অনেকদিন ধরেই ভাবছিলাম যে পুরীটা দেখবো, জগন্নাথকে দর্শন করবো। হ্যাঁ, নিজের চোখকে সার্থক করলাম, মনকে সার্থক হলো, মনের আমরা পরিবারের অনেকেই মিলে এসেছি, এখানে সবাইকে নিয়ে এসেছি, যাতে কি বলবো, জগন্নাথ ভগবান সকলকে ভালো রাখুক। হ্যাঁ, এইটাই বলি, এ সব থেকে বড় এটাই চাওয়া পাওয়া, সকলের ভালো রাখুক, আমাদের যেমন ভালো রাখবে। হ্যাঁ, এটা বাবার দর্শন হয়? হ্যাঁ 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 হ্যাঁ, খুব ভালো। হ্যাঁ জগন্নাথ যত প্রেমী আছে, সকলের উদ্দেশ্য কি? সকলের উদ্দেশ্যে এটাই বলতে চাই, সকলকে জগন্নাথ সুস্থ রাখুক, ভালো রাখুক। হ্যাঁ, সকলের মনস্কামনা পূর্ণ করে ভগবান, আমার করেছে, সেইভাবে সকলের মনস্কামনায় পূর্ণ করুক। হ্যাঁ, এটাই আমার মনস্কামনা পূর্ণ করে, বাবা পূর্ণ করে, আমার পূর্ণ করে, আমি যখন যেটা ভগবানের কাছে চাই আমি সেটা পাই। কি পাই বলতে, আমার মোটামুটি আমি ভালো আছি, খেয়ে পড়ে এইগুলোই ভালো আছি, ভগবানের নাম স্মরণ করি, আমি ভালো আছি। বহুত বহুত ধন্যবাদ, জয় জগন্নাথ। স্বাগত করিবা আউ জনে ভক্ত আম গহণরে, জয় জগন্নাথ টিভি কে স্বাগত, জয় জগন্নাথ, নমস্কার, জয় জগন্নাথ। না কই? মো নাম নিরুপমা পটনায়ক, মো দিগপহণ্ডি রু আসছি, গঞ্জাম জেলা দিগপহণ্ডি রু আসছি। নিরুপমা পটনায়ক, গঞ্জাম জেলা দিগপহণ্ডি। বস রে যাওয়াকু পড়িব, আউ ট্রেন ফ্রেন সুবিধা? আপন কার রে আসছেন? মোর কোন কার আছে? মো তো সাইকেল নাই, মো বস রে যিবি। আউ হাউ, তেবে ঠিক আছে, বহুত ভালো কথা, দিগপহণ্ডি ভালো জায়গা মধ্য। କ'ଣ ରହିଛି ଅନୁଭୂତି? ଆଜ୍ଞା, ଅନୁଭୂତି ତ ବହୁତ କିଛି ରହିଛି, ଆଉ ଜଗନ୍ନାଥ ତ ଅନ୍ତର୍ଯ୍ୟାମୀ, ସେ ସମସ୍ତଙ୍କ ମନ କଥା ବୁଝନ୍ତି, ଆମର କର୍ମ ଅନୁସାରେ ଆମକୁ ସେ ଫଳ ଦିଅନ୍ତି, କିନ୍ତୁ ଆମର କର୍ମ ଯଦି ଠିକ୍, ନିଶ୍ଚୟ ସେ ଭଲ ଫଳ ଦିଅନ୍ତି। ଆମ କର୍ମ ହିଁ ଆମର ସବୁକିଛି, କର୍ମ ତୋର ସଠିକ୍ ଯଦି ଭାଗ୍ୟ ତୋର ଦାସୀ। କିନ୍ତୁ ସାର୍, ମୋ ଗୋଟେ ଅନୁଭୂତି ତ ମୋ ଲାଇଫ୍ରେ ବହୁତ ଅଛି, କିନ୍ତୁ ମୁଁ ଛୋଟବେଳର ଗୋଟେ ଅନୁଭୂତି କହିବି, ଆଉ ସେଇଟା ବି ସକ୍ସେସ୍ ହୋଇଛି ଯେହେତୁ ମୁଁ ସେଇଟା କହିବି। ମୁଁ ଛୋଟ ହେଲାବେଳେ ମୋ ମାମା ବାବାଙ୍କର ବୟସ ବହୁତ ଡିଫରେନ୍ସ ଥିଲା, ମୋ ମାମା ସବୁବେଳେ ଦୁଃଖ କରୁଥିଲେ ଯେ ବାବା କାଳେ ଆଗେ ପଳେଇବେ, ଆଉ ସିଏ ମୋତେ ବି କହୁଥିଲେ
ଯେ ମା ଛୋଟ ପିଲାମାନେ ଯଦି ଠାକୁରଙ୍କୁ ଡାକନ୍ତି ଆଉ ଠାକୁର ସେ କଥା ଶୁଣନ୍ତି ଆଉ ଜଗନ୍ନାଥ ପ୍ରକୃତରେ ଶୁଣୁଛନ୍ତି। ସାର୍ ମୁଁ ସବୁବେଳେ ଛୋଟବେଳେ ମାନେ ମୁଁ 5th 6th ପଢ଼ିଲା ବେଳୁ ବାବା ସ୍କୁଲକୁ ଗଲେ ମାନେ ଲୋକମାନେ କହୁଥିଲେ ଯେ ଅଜା ଭଳିଆ, କିନ୍ତୁ ଭଗବାନଙ୍କୁ ମୁଁ ସବୁବେଳେ ଡାକୁଥିଲି ହେ ପ୍ରଭୁ ମୋ ମା କେମିତି ସଦବା ଯାଆନ୍ତୁ, ମୋ ବାବା କେମିତି ଭଲରେ ଥାଆନ୍ତୁ। ଏତେ ବୟସରେ ମୋ ବାବା ମା ବାହା ହେଇଛନ୍ତି, କିନ୍ତୁ ଜଗନ୍ନାଥ ଆଉ ମୋ ମା ବହୁତ ଭଗବାନ ପ୍ରେମୀ। ସେ ସବୁବେଳେ କାର୍ତ୍ତିକ ଭଲ ବାର ବ୍ରତ ସବୁ କରିବାର, ସବୁବେଳେ ଭଗବାନଙ୍କୁ ଡାକିବାର। ଠିକ୍ ସେମିତି ମୋ ବାବା 22 ବର୍ଷ ଡିଫରେନ୍ସ ହେଲେ ବି ମୋ ମାମା ଆଗେ ମଲେ, ଅହ୍ୟ ସୁଲକ୍ଷଣୀ ହୋଇଗଲେ, ସଧବାନ ଆଗେ ହୋଇଗଲେ। ତାଙ୍କର କ'ଣ ଦେହପାଳ ଅସୁସ୍ଥ ଥିଲା? ଆଉ ମୋ ମାଙ୍କ ଦେହ ଅସୁସ୍ଥ ନାହିଁ, ଜଷ୍ଟ ମରି 70-72 ବର୍ଷରେ ମା ଗଲେ, ମରିବାକୁ କିଛି ଦିନ ଅଛି। ତାଙ୍କର ବ୍ରେନ୍ ହାମରେଜ୍ ହେଇଗଲା, ଗୋଟେ 4 ମାସ ଖଣ୍ଡେ ପଡ଼ିଲେ। ସେ ସବୁବେଳେ ଚାହୁଁଥିଲେ କାର୍ତ୍ତିକ ମାସରେ ମୁଁ କେମିତି ମରି, ମାନେ ସେ ଗୀତ ଗାଉଥିଲେ କାର୍ତ୍ତିକ ମାସରେ ମରଣ ହେବ, ଦିବସେ ମରଣ ହେବ, ସଧବାରେ ଯିବେ। ସେ କାର୍ତ୍ତିକ ବ୍ରତ ଭାଗବତ ପଢ଼ି ପଢ଼ି କହୁଥିଲେ, କିନ୍ତୁ ତାଙ୍କ ପୁଣ୍ୟର ଫଳ ମିଳିଲା। ଆପଣ କ'ଣ ଅନୁଭବ? ମୁଁ ବି ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଡାକେ ଆଜ୍ଞା, ଆଉ ମୁଁ ସବୁବେଳେ ଭଗବାନଙ୍କୁ ମୋର ପୁରା ଭରସା, ସର୍ବମଙ୍ଗଳା ଜଗନ୍ନାଥ। ଆଉ ଭଗବାନ ବି ମୋତେ ଆଜି ଯାଏଁ ଭଲରେ ରଖିଛନ୍ତି, ମୋର ପୁଅଟି ଝିଅଟି ସେମାନେ ବି ବାହା ହେଇସାରିଲେଣି, ମୋ ସ୍ୱାମୀ ବି ବହୁତ ଭଲ, ଭଗବାନଙ୍କ ଉପରେ ମୁଁ ଖୁସିରେ ଅଛି। ଭଗବାନଙ୍କୁ ଡାକିବା ଦ୍ୱାରା ବିଶ୍ୱାସ ଭରସା କଲେ ସିଏ ସବୁକିଛି ପୂରଣ କରନ୍ତି। ଆପଣଙ୍କର ଇଏ ତ ସବୁ ଦେଇଛନ୍ତି, ଠିକ୍ ଅଛି, କ'ଣ ଏମିତି ମନୋକାମନା ପୂରଣ କରିଛନ୍ତି ଯେଉଁଟାକି ମହାପ୍ରଭୁ ବିଶ୍ୱାସରେ ଆପଣ ଡାକିଛନ୍ତି? ମୁଁ ଫାଷ୍ଟ କହିଲି ନା ମୋ ବାପାଙ୍କର କଥା, ମୋ ମା ବାପାଙ୍କର କଥାରୁ ମୋର ପୁରା ବିଶ୍ୱାସ ହେଇଛି। ମା ତ ସବୁବେଳେ ପୂଜାପାଠ କରୁଥିଲେ, ଆଉ ସେଇ ସଂସ୍କାର ଆମ ଘରେ ସବୁବେଳେ ଭଗବାନଙ୍କୁ ଡାକିବା, ରାତି ପାଇଲଡ଼ୁ ଯେ ରାତି ଯାଏ। ଆଉ ଭଗବାନ ଏ ଯୁଗରେ ମାନେ ମୁଁ କହିବାରେ ନିଶ୍ଚୟ ସବୁକିଛି ସକ୍ସେସ୍ କରିକରି ସେ ଯାଉଛନ୍ତି, ଆହୁରି ତ ଅପାର ଦିନ ଅଛି ମୋର। ଆଜି ଯାଏଁ ଭଗବାନଙ୍କୁ ଭରସା କରି ମୁଁ କିଛି ଖୁସିରେ ହିଁ ଅଛି ଭଗବାନଙ୍କୁ ପ୍ରାର୍ଥନାରୁ। ନିଜ ପାଇଁ କେବେ ସୁଖରେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆପଣ? ସାର୍ ଆମର ପିଲାର ଅଭ୍ୟାସ ହେଇଯାଇଛି, ସୁଖ ଦୁଃଖ ନାହିଁ, ମାନେ ଡାକିବାଟା ଗୋଟେ ଆମର ଅଭ୍ୟାସରେ ପରିଣତ ହେଇଯାଇଛି। ଯେହେତୁ ମା ଆମର ବହୁତ ପୂଜା ପାଠ କରୁଥିଲେ, ସେ ସଂସ୍କାର ଯୋଗୁଁ ମାଆଙ୍କ ଯୋଗୁଁ ମୁଁ ସବୁବେଳେ ଭଗବାନଙ୍କୁ ଡାକେ। ମୁଁ ବି ମୋ ଛୁଆମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ, ମୋ ଝିଅ ଏବେ ଶାଶୁଘର ଅଛି, ତାକୁ ବି ମୁଁ ସବୁବେଳେ କହେ ମାଲ ଭଗବାନଙ୍କୁ ଡାକେ। ଆମେ ଜନ୍ମ ଦେଇଛୁ କିନ୍ତୁ ସିଏ କର୍ମଦାତା, ତୋର କର୍ମ ଯଦି ଠିକ୍ ହେବ ସିଏ ତୋତେ ସବୁବେଳେ ସପୋର୍ଟ କରିବ। ଆମେ ଭୁଲ କରିକିରି ଠିକ୍ ଆଶା କରିବାନି କେବେ ହେଲେ, ଆମେ ଠିକ୍ କାମ କରିବା, ଭଗବାନଙ୍କୁ ଡାକିବା, ସିଏ ସବୁ କ୍ଷେତ୍ରରେ ଅଛନ୍ତି। ସାର୍ ଏଇଟା ହିଁ ମୋର ଦୁନିଆକୁ ବାର୍ତ୍ତା ବି ଯେ ଭଗବାନ ଭରସା କର, ସତ୍ପଥରେ ଚାଲ, ଠିକ୍ କର୍ମ କର, ଭଗବାନ ସବୁବେଳେ ସାଥ ଅଛନ୍ତି, ପାଖରେ ଅଛନ୍ତି। ଯେମିତି ଆମର ପ୍ରହଲ୍ଲାଦ ଡାକୁଡାକୁ ସେ ସ୍ତମ୍ଭରୁ ବାହାର ହେଇଥିଲେ, ଆପଣଙ୍କ ପାଇଁ କେମିତି ବାହାରିଛନ୍ତି? ମୋ ପାଇଁ ବି ବାହାରିଛନ୍ତି ଆଜ୍ଞା, ମୋର ଗୋଟିକ ପୁଅ ଏବେ ଗୋଟେ ଅଳ୍ପ ଦିନ ତଳେ ତାର ଗୋଟେ ଦୁର୍ଘଟଣା ଯୋଗ ଥିଲା, ସିଏ ଆମ କାର୍ରେ ଯାଉଥିଲା, କିନ୍ତୁ ହଠାତ୍ ଭଗବାନ ସେ କାର୍ ଦୁର୍ଘଟଣା ହେଲେ ବି ମୋ ଛୁଆର କିଛି ବି ଅସୁବିଧା ହେଇନି। ସେଇଟା ତ ମୁଁ ଭାବିବି ଭଗବାନ ମୋ ପିଲା ପାଖରେ ଥାଇକି ମୋ ପିଲାକୁ ପଣତ ଘୋଡ଼େଇ ଦେଇଛନ୍ତି ମଙ୍ଗଳା ବାବା ଜଗନ୍ନାଥ। କେଉଁଠି କେମିତି କ'ଣ ହେଲା, କେମିତି ଦୁର୍ଘଟଣା ହେଲା? ତାର ସାଙ୍ଗର ବାର୍ଥଡେରେ ଯାଉଥିଲା, ଦୁନିଆ ଲୋକ ଦୁନିଆ କଥା କହିବେ ଦୁର୍ଘଟଣା ହେଲେ, କିନ୍ତୁ ହବାର ତ ସେଇଟା ନିହତିର ଲିଖନ, ଘଟିବାକୁ ଥିଲେ ସେ ନିଶ୍ଚୟ ଘଟିବ, କିନ୍ତୁ ଘଟିଥିଲା। କିନ୍ତୁ ଜଗନ୍ନାଥ ବା ମଙ୍ଗଳା ମୋ ମାଆକୁ ପୁରା ମୋ ପୁଅକୁ ପୁରା ରକ୍ଷା କରିଥିଲେ। ପୁଅର କିନ୍ତୁ କିଛି ହେଇନି, କାର୍ର କ'ଣ ହେଲା? କାର୍ ଦୁର୍ଘଟଣା ହେଇଥିଲା, ଜଣଙ୍କର ବି ଆକ୍ସିଡେଣ୍ଟ, କିନ୍ତୁ ମୋ ପୁଅର କିଛି ହେଇନି ଭଗବାନ। ସେଇଟା ଗୋଟେ ଘଟଣା, ଦୁର୍ଘଟଣା ତ ହବାକୁ ଥିବ, କିଏ ଅଟକେଇ ପାରିବନି, ସେ ତ ଯେମିତି ହେଲେ ଘଟିବ, କିନ୍ତୁ ଭଗବାନ ମୁଁ ଭଗବାନ ଏନି ଟାଇମ୍ ଡାକେ, ଏମିତି ଗୋଟେ ଦିନ ନାହିଁ ଯେ ମୁଁ ଭଗବାନଙ୍କୁ ଡାକେନି। କର୍ମଜଞ୍ଜଳାରେ ହୁଏତ ମୁଁ ଆସିପାରେନି ବେଶୀ ପୁରୀ, କିନ୍ତୁ ସବୁଦିନ ମୁଁ ଜୟ ଜୟ ମୋ ଶାଶୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି, ଆଉ ସନ୍ଧ୍ୟାବେଳେ ଆମେ ସବୁବେଳେ ଯେଉଁ ପତାକା ହେଉଛି ଲାଗେ, ପତାକା ଲାଗିକୁ ଆମେ ସବୁବେଳେ ଦେଖୁ। ସକାଳେ ଆମ ଶାଶୁ ଯେଉଁ 4:00 ତାଙ୍କ ଗାଧବାଦ କରି ତାଙ୍କର ଦ୍ୱାର ଫିଟା ନୀତିଠୁ ସବୁ ସବୁ କିଛି ଆମେ ସବୁଦିନେ ଏନି ଟାଇମ୍ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁଛି କହିଲେ ଚଳେ। ଶାଶୁ ଦମ୍ବ ଅଛନ୍ତି? ଶାଶୁ ମୋର ବହୁତ ଭଲ, ଶାଶୁଙ୍କୁ 76 ବର୍ଷ ହେଲାଣି, ସିଏ ଘରର 50% କାମ କରିଦେଉଛନ୍ତି। କାଳର ବୁଢ଼ୀ ଲୋକ ଇଏ କ'ଣ ବସିବେ, ଇଏ ତାଙ୍କ ହାତ ତ ଧରିବନି, ସେ ଚାଲିଥିବ କାମ ଲାଗିଥିବେ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ? ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥ ଉପରେ ଭରସା କରନ୍ତୁ, ସବୁବେଳେ ନିଜର କର୍ମ ବା ନୀତି ନିୟମ ଠିକ୍ ଠାକ୍ କରନ୍ତୁ, ସୂର୍ଯ୍ୟୋଦୟକୁ ଉଠିବାକୁ ଚେଷ୍ଟା କରନ୍ତୁ, ଭଗବାନ ଉପରେ ଭରସା କରନ୍ତୁ, ନିତ୍ୟ ମାନେ ସକାଳ ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଭଗବାନ ସବୁ କ୍ଷେତ୍ରରେ ଆମ ସହିତ ଅଛନ୍ତି, ଆମେ ଡାକିବା ଦରକାର ନାହିଁ, ଆମେ କେବଳ ଆମ କର୍ମ କଲେ ସିଏ ଆମ ସହିତ ଅଛନ୍ତି। ସୁନ୍ଦର କଥାଟିଏ, କର୍ମ ନେବା ଅଧିକାରସ୍ତୁ ମା ଫଳେ ସୁକଦାଚନ, ଫଳ ସେ ଦେବେ, କିନ୍ତୁ କର୍ମ ଆମ ଆୟତ୍ତର କଥା, ଆମେ କରିବା ଭଲ କର୍ମ କରିବା, କାରଣ ମହାପ୍ରଭୁ ହାତ ଦେଇଛନ୍ତି, ଆମେ ହାତରେ ଫୁଲ ତୋଳିବା ବା ତାଳି ମାରିବା, ଏ ହେଉଛି ଆମର କର୍ମ। ଆମେ ଯଦି ହାତରେ ଯାଇକି କେଉଁଠି ପକେଟ୍ କାଟିବା, କଲମରେ ଚୋରି କରିବା, ଏ କର୍ମ, ତେଣୁ ଫଳ ସେଇ ହିସାବରେ ମହାପ୍ରଭୁ ଦେବେ।
ତେଣୁ କର୍ମଟି ଆମର ଭଲ ହେବା ଦରକାର, ଆଉ ଭଲ କର୍ମ ପାଇଁ ମହାପ୍ରଭୁ ଯଦି ବା କେବେ ଆମେ ପଥ ଉଡ଼ା ହେଇଯାଉଛେ, ତେଣୁ ମହାପ୍ରଭୁ ଟିକେ ମୁଣ୍ଡିଆଟିଏ ମାରି ଯଦି କର୍ମ କରେ ଆମେ ପଥ ଉଡ଼ା ହେବାନି, ଠିକ୍ ପଥ ପାଇପାରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କ'ଣ? ଜୟରାମ ମହାନ୍ତି, ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମୁଁ ଆସିଛି। ଭଦ୍ରକ ଚାନ୍ଦବାଲି। ଜୟରାମ ମହାନ୍ତି, ବଢ଼ିଆ ନାଁଟିଏ ଜୟରାମ। ହଉ, ଆପଣଙ୍କ ନାଁ ଜୟରାମ? ମୋ ନାଁ ଭଜରାମ। ରାମ ଏକାଠି। ଆଚ୍ଛା, ହଉ, କ'ଣ ଅନୁଭୂତି? ଅନୁଭୂତି 2022 ମସିହାରୁ ପୁଅର ବାହାଘର ହେଇପାରୁନଥିଲା, ତାର ଚାକିରିର ପ୍ରମୋସନ ହେଇପାରୁନଥିଲା। ମୁଁ କାଳିଆ ପାଖରେ ବହୁତ କାନ୍ଦିଛି, ବହୁତ ଡାକିଲି, ହେ ପ୍ରଭୁ ସାରା ସଂସାରର ଡାକ ଶୁଣୁଛ, ଏ ଦିନ ଦୁଃଖୀ ଗରିବର ଡାକ ଶୁଣ ପ୍ରଭୁ। କିନ୍ତୁ 3 March ତାର ବାହାଘର ଭଲ ଜାଗାରେ ହେଇଗଲା। ଏଇ 28 ଦିନ ତାର ଚାକିରିର ପ୍ରମୋସନ ହେଇଗଲା। ଏହାପରେ ମୁଁ ବହୁତ ଖୁସି, ଆଉ କାଲି ଆସି ପ୍ରଭୁଙ୍କ ନିକଟରେ ବାନା ବାନ୍ଧିଲୁ। ବାନା ମାନସିକ ଥିଲା, ବାନା ବାନ୍ଧିକି ଆଜି ଅଛୁ, ଆଜି ଯିବୁ। 2 କାମ ମୋର ପ୍ରଭୁ କରିଛନ୍ତି, ମୁଁ ବହୁତ ଖୁସି, ବହୁତ ଆନନ୍ଦ ପ୍ରଭୁ ଜଗ। ଯାଉ, ମନସ୍କାମନା ଭକ୍ତମାନଙ୍କର ଭଗବାନ ପୂର୍ଣ୍ଣ କରନ୍ତି, ସେ ପୂର୍ଣ୍ଣ କରିବା ପାଇଁ ଅଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ? ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଆସି ସେଇ ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ସବୁବେଳେ ଡାକନ୍ତୁ, ନିଶ୍ଚୟ ଡାକ ଶୁଣିବେ। ଯେତେ ମାନେ ଦୂର ହେଲେ ସୁଦ୍ଧା ସେ ତଥାପି ଡାକ ଶୁଣିବେ, କିନ୍ତୁ ଭକ୍ତି ରଖନ୍ତୁ ଆଉ ଭରସା ରଖନ୍ତୁ, ଏତିକି ମୋର କହିବା। ଭକ୍ତି ରଖନ୍ତୁ, ଭରସା ରଖନ୍ତୁ, ଆଉ ଭରସା ଯିଏ ରଖିଛି ମହାପ୍ରଭୁ କେବେ ନିରାଶା କରିବେ ନାହିଁ କି? ଡେରି ହଉ ପଛେ, କିନ୍ତୁ ଶୁଣିବେ, ଭଗବାନ ନିଶ୍ଚୟ ଡାକ ଶୁଣିବେ। ଆଜି 2 ହେଲା ମୁଁ ବହୁତ ଡାକିଛି, ବହୁତ କାନ୍ଦିଛି, କିନ୍ତୁ ମୋର ଏଇ 2 ହେଲା ଡାକୁଥିଲେ, ଏମିତି ମନ ଭିତରେ ଆସିନେ କ'ଣ ମୁଁ ଏତେ ଡାକୁଛି ମହାପ୍ରଭୁ ଶୁଣୁନାହାନ୍ତି, ଏମିତି କେବେ ଆସିନି ନା। ମୁଁ ଜାଣିଛି ଯେ ଭଗବାନ ଶୁଣିବେ, ଡେରି ହବ, ଡେରି ମାନେ ପରୀକ୍ଷା କରନ୍ତି କେତେ ଧୈର୍ଯ୍ୟ ଅଛି, ଏ କେତେ ଦିନ ଡାକିପାରୁଛି। ବହୁତ ଡାକିଛି, ବହୁତ କାନ୍ଦିଛି ପ୍ରଭୁଙ୍କ ନିକଟରେ। ଆଜି ମୋର ଡାକ ଶୁଣିଲେ 3 ବାହାଘର ହେଲା, ଆଉ 28 ତାର ଚାକିରି ପ୍ରମୋସନ ହେଲା। ଆଉ ମୁଁ ବାନା ବାନ୍ଧିବା ପାଇଁ ମାନସିକ ରଖିଥିଲି, କାଲି ଆସିକି ବାନା ବାନ୍ଧି ଆଜି। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନିଶ୍ଚୟ ଦେଖେ, ସକାଳେ ଦେଖେ ଆଉ ସନ୍ଧ୍ୟାବେଳେ, 2 ନିଶ୍ଚୟ ମୋର, 10 ପର୍ଯ୍ୟନ୍ତ ମୁଁ ଦେଖେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ତାଙ୍କୁ ସଦାବେଳେ ଡାକନ୍ତୁ, ତାଙ୍କରି ଉପରେ ସବୁ ଛାଡ଼ି ଦିଅନ୍ତୁ, ସେଇ ସବୁ ପୂର୍ଣ୍ଣ କରିବେ, ଏତିକି ମୁଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ଟିକେ, ହଁ ସିଧା ଟୁ। ନା କହିଲେ? ସୁମତି ମଲ୍ଲିକ, ଭଦ୍ରକ। କ'ଣ ମାନସିକ ରଖିଥିଲେ ଗୋଟେ ନେତା ଦେବା ପାଇଁ କାଲି? ଆପଣ ନେତା ଦେବା ପାଇଁ ମାନସିକ ରଖିଥିଲେ ବୋଧେ, ସାର କିଛି କହିଦେଇଛନ୍ତି। ଆପଣ କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ? ନା, ପୁଅର ଟିକେ ଚାକିରି ହେଇପାରୁଥିଲାନି, ସାର କହିକି ଗଲେ ନାଇଁ, ଆଉ ପୁଅର ଚାକିରି ହେଇଗଲା, ସିଏ ଅଲଗା ମୁଁ ଅଲଗା, ସେଇଟା ମାନସିକ କରିଥିଲି। କାଲି ଗୋଟେ ନେତ ଦେଇକି ଆଜି ଯାଉଛି ଘର। ଚାକିରି ହେଇଗଲା ପୁଅର ନା ଚାକିରି ହବା ପାଇଁ? ନା ହେଇଗଲା, ହେଇଗଲା ପରେ ଦେଲ, ହବା ପୂର୍ବରୁ ଦେଲାନି, ବିଶ୍ୱାସ ନଥିଲା? ନା ନା, ବିଶ୍ୱାସ ଥିଲାନି, ସେଇଟା ଲେଟ୍ କରିକି ଟିକେ ଆସିଲା ତ। ଗୋଟେ କଥା ବୁଝି ହଉନି, ଲୋକ କହନ୍ତି ମୋର ଏଇଟା ହେଇଗଲେ ଦେଖ ଲାଚ ଦଉଛ, ଆଉ କ'ଣ ଯେ ଆରେ ମୋର ଏଇଟା ହବ ତ, ଆଗ ମୁଁ ଦେଇଦେଲି, କ'ଣ ଅସୁବିଧା ହେଉଛି? ମୁଁ କ'ଣ ଆଣିଥିଲି, ମୋର କ'ଣ ଅଛି? ଆରେ ଆଉ କ'ଣ ମହାପ୍ରଭୁ ଶୁଣିଛନ୍ତି ତମ କଥା କହିଲ? ବହୁତ ଶୁଣିଛନ୍ତି, ଏ ଦୁଃଖରେ ସୁଖରେ ସବୁଥିରେ ତ ଜଗନ୍ନାଥ ସାଥୀ, ଆଉ ଆଉ କ'ଣ କରିବି, ସବୁଥିରେ ସବୁଥିରେ। ମୁଁ ନିଜେ ବି ମୋର କମ୍ଭର ପ୍ରୋବ୍ଲେମ୍ ହେଉଛି, ମୁଁ 3-4 ହେଲା ଆସିଲିଣି, ମୋର ଏଠି କିଛି ଜଣାପଡ଼ୁନି, ପ୍ରଭୁଙ୍କୁ ଡାକିକି ଆସିଥିଲି କିନ୍ତୁ ଘରୁ ଉଠିପାରେନି, ଏଠି ଆସିକି ଭଲସେ ଚାଲୁଛି। ଘରୁ ଗଲା ପରେ ଯଦି ନ ଚାଲିପାରିବ ପୁଣି କ'ଣ କରିବ? ସେ ଚଲେଇଛନ୍ତି ବିନା ମେଡିସିନରେ, ଚଲେଇଛନ୍ତି ମହାପ୍ରଭୁ ଡାକ, କର୍ମ ଫଳ ଅଛି ଭୋଗିବାକୁ ହେଲେ, ସେ କମ୍ ସେ କମ୍ ଦମରେ ଚଲେଇଛନ୍ତି, ଆଉ ଅଧିକ ତ ସେଠି କମ୍ରେ ଚଲେଇଦେବେ ନାଇଁ। ହଁ, ଆଉ କ'ଣ କହିବ ସମସ୍ତଙ୍କୁ କୁହ? ସମସ୍ତଙ୍କୁ କହୁଛି ବିଶ୍ୱାସ କର, ପ୍ରଭୁଙ୍କ ପାଖକୁ ଆସ, ସତ୍ ପଥରେ ରୁହ, ସତ୍ ବାଟରେ ଚାଲ,
ପ୍ରଭୁଙ୍କୁ ଡାକିକି ଚାଲ ସବୁ ମନସ୍କାମନା ପୂର୍ଣ୍ଣ କରିବେ ତୁମର। ଜୟ ଜଗନ୍ନାଥ ଟିଭି ଦେଖ, ମୋର ଅନଲିମିଟେଡ୍ ଚବିଶ ଘଣ୍ଟା ମୋର ଚାଲିଥିବ, ମୋର କାମ ଚାଲିଥିବ, ଭଜନ କୀର୍ତ୍ତନ ଚାଲିଥିବ ସବୁଦିନେ। ସମସ୍ତେ କହୁଥିବ ବିଲ୍ ଉଠିବ, ଖରାପ ହୋଇଯିବ, ମୁଁ କିଛି ହବନି। ତିନି ବର୍ଷ ହେଲା ନା ଚାଲିଛି, ମୋର ଚାଲିଛି, ମୋ ଟିଭି କିଛି ହବାରନି, ମୋର ବି ବିଲ୍ ବି ଉଠିବାର ନାହିଁ, ମୋର ଯେତିକି ଉଠୁଛି ସେତିକି ମହାପ୍ରଭୁ ମୋତେ ଚଲେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ନାଁ କହିବି? ନା, ଉଷା ଦାସ, ବରହମପୁରରୁ ଆସିଛୁ, କିନ୍ତୁ ଆମେ ବର୍ତ୍ତମାନ ପାରାଦ୍ୱୀପରେ ରହୁଛୁ। ଉଷା ଦାସ ଘର ବରହମପୁର? ଆଚ୍ଛା, ରହୁଛନ୍ତି ପାରାଦ୍ୱୀପରେ? ହଁ। ମାନେ କ'ଣ ପାରାଦ୍ୱୀପ ବନ୍ଦରରେ ସାର୍ ଚାକିରି କରୁଛନ୍ତି? ନାଇଁ, ସେ ରେଲୱେ ଚାକିରି କରୁଛନ୍ତି। ପାରାଦ୍ୱୀପରେ ରହୁଛୁ ଆମେ। ଅନୁଭୂତି ତ ସେମିତି କିଛି ଏତେ, ମାନେ ଭଗବାନଙ୍କୁ ତ ସବୁବେଳେ ଡାକୁଛି କାଳିଆକୁ, ଆଉ ଛୋଟ ଛୋଟ ଏମିତି ଅନୁଭୂତି ରହୁଛି, ଗୋଟେ ଛୋଟିଆ ଅନୁଭୂତି ହେଉଛି। ମୁଁ ଏକାଦଶୀ ବ୍ରତ କରିବାକୁ ଚାହୁଁଥିଲି, କିନ୍ତୁ ଭାବୁଥିଲି କେବେ କରିପାରିବିନି, କାହିଁକିନା ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯଦି ଆମେ ପାଳିବୁ ତାହେଲେ ହୋଇପାରେ ବ୍ରତଟା କିଛି କରିପାରିବୁ, କିନ୍ତୁ ଆଜ୍ଞା ତ ଆମର ମାନେ ବିନା ପିଆଜ ରସୁଣରେ ରହିପାରିବେନି। କିନ୍ତୁ ଦିନେ ଏମିତି ହେଲା, ମାଘ ମାସ ବଡ଼ ଏକାଦଶୀ ପଡ଼ିଛି, ମାନେ ଆଜ୍ଞା ମାନେ ହଜବେଣ୍ଡଙ୍କର ପାଟିରୁ ନିଜେ ହିଁ ସେ କହିଲେ ଆଜି ମୁଁ ବ୍ରତଟା କରିବି। ତ ଆଗରୁ ଶାଶୁ କରୁଥିଲେ, ଶାଶୁ ତ ଏବେ ନାହାନ୍ତି, ଆଉ ଶାଶୁ ଘରେ ସମସ୍ତେ କରନ୍ତି ପ୍ରାୟ ଏକାଦଶୀ ବ୍ରତ କରନ୍ତି, ତ ମନରେ ଗୋଟେ ଇଚ୍ଛା ଥିଲା, ମୁଁ କିନ୍ତୁ ଭାବେ କେବେ କରିପାରିବିନି ବୋଧେ। କିନ୍ତୁ ସେ ସ୍ୱାମୀଙ୍କ ମୁଁ ଯେତେବେଳେ ସେଇଟା ଶୁଣିଲି, ମନେ ମନେ କାଳିଆକୁ ସେ ଭାବିଲି, ପ୍ରଭୁ ମୁଁ ବୋଧେ ଡାକିଥିଲି ବୋଧେ କି କରିବି କହିକି, ଆପଣ ଯାହା ହଉ ବାଟଟା ଦେଖେଇଦେଲେ। ତ ସେଇଦିନଠୁ ଏବେ ପାଞ୍ଚ ଛଅ ମାସ ହେଲାଣି, ଚାରି ପାଞ୍ଚ ମାସ ହେଲାଣି କରୁଛି ବ୍ରତଟା, ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ପାଞ୍ଚ ଛଅ ମାସ ହେଲାଣି ଚାଲିଛି, ଭଲ କଥା। ମାଘ ମାସ କରିଛି, ସେଇଦିନ ହଠାତ୍ କେମିତି ହେଲା, ମୁଁ ବି ଭୁଲି ଯାଇଥିଲି କି ସେଦିନ ବଡ଼ ଏକାଦଶୀ କହିକି, ତ ସ୍ୱାମୀଙ୍କ ମୁହଁରୁ ହଠାତ୍ ସେଦିନ କେମିତି ବାହାରିଲା ଆଜି ଆମେ ବ୍ରତଟା କରିବା, କାହିଁକିନା ଶାଶୁ କରୁଥିଲେ ସେଇଟା ମନେ ପଡ଼ିଗଲା ହଠାତ୍। ଆଚ୍ଛା, ଆପଣ ଯେଉଁ ଆସନ୍ତି ପାରାଦ୍ୱୀପରୁ ପୁରୀ ନା ବରହମପୁରରୁ ଆସିଲେ ପୁରୀ ଆସ? ଡାଇରେକ୍ଟ ପାରାଦ୍ୱୀପରୁ ପୁରୀ ଆସୁ, କି ବେଳେବେଳେ ବରହମପୁର ବି ଆସୁ, ଏମିତି ଟାଇପ୍ର ଅଛି, ଯେବେ ସୁବିଧା ହୁଏ ଯେଉଁ ଟାଇପ୍ର ଆମେ ଆସୁ। ପାରାଦ୍ୱୀପ ରହିଛନ୍ତି ଭଲ ଲାଗୁଛି ନା ବରହମପୁର? ସବୁ ଜାଗା ଯେଉଁ ଜାଗାରେ ହେଲେ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ବରହମପୁରଟା ସେଠି ଜନ୍ମ ମାଟି, ଆଉ ସେଠି ପୁଣି ରହିଛି ତ କର୍ମକ୍ଷେତ୍ର ସେ, ଆଉ ତଥାପି ଦୁଇଟା ଯାକ ଠିକ୍ ଅଛି ନା, ଇଏ ଏପଟେ ସେ ସେପଟେ, କିନ୍ତୁ ଏଇଆ ଇଏ ବି ସେ ପି କହିଲେ ବିପି ହାଇ ନ ହବା ଦରକାର। ବିପି ହାଇକି ଲୋ ହେଇଗଲେ ଅସୁବିଧା, କାରଣ ବରହମପୁର ପାରାଦ୍ୱୀପ ମଝିରେ ପୁଣି ପୁରୀ, ହେଲେ ପୁରୀଟା ଆଡ଼ଜଷ୍ଟ କରିଦେଉଛି ବୋଧେ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ? ସେଇ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ବିଶ୍ୱାସ ରଖିଥାନ୍ତୁ, ସମୟ ନେଇପାରନ୍ତି ହୋଇପାରେ, କିନ୍ତୁ ସେ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ନିଜର ବିପଦ ହେଉ କି ଯେ ସବୁ କୌଣସି ଦୁଃଖରୁ ଉଦ୍ଧାର ନିଶ୍ଚୟ କରିବେ। ଆପଣଙ୍କୁ କୌଣସି ବିପଦ ଦୁଃଖରୁ ଉଦ୍ଧାର କରିଛନ୍ତି? ଛୋଟ ଛୋଟ ଏମିତି ମାନେ କ'ଣ ମନରେ ଅଶାନ୍ତି ହେଇପାରେ, ସେତେବେଳେ କାଳିଆକୁ ଡାକିଛି, ସେଇଟା ଧୀରେ ଧୀରେ ମାନେ ତା'ର କ'ଣ ଯେ ସଲ୍ୟୁସନ୍ ହେଇଛି। ଆଉ ହଁ, ଛୋଟ ଛୋଟ ମାନେ ଛୋଟ ଛୋଟ ଅନୁଭୂତି କହୁଛି, ଆଉ ସେଇଗୁଡ଼ା ନିଶ୍ଚୟ ମାନେ ହେଉଛି, ସମାଧାନ ହେଉଛି ତା'ର ଟିକେ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ ହେଉଛି। ଜଗନ୍ନାଥ ଟିଭି ଦେଖନ୍ତି? ହଁ ହଁ, ସବୁବେଳେ ଦେଖେ, ଆଗ ତ ଜାଣିପାରୁନଥିଲି, ଏବେ ପ୍ରାୟ ସାତ ଆଠ ମାସ ହେଲାଣି ଦେଖୁଛି ଜଗନ୍ନାଥଙ୍କର ସବୁ ପ୍ରକାର ନୀତି କାନ୍ତି ତାଙ୍କର ଦେଖୁଛି, ଏଇ ଭକ୍ତଙ୍କ ଅନୁଭୂତି ବି ଦେଖୁଛି, ଆଉ ଏଇ ଭକ୍ତଙ୍କ ଏବେ ଆସିଲି ମୁଁ ଦେଖିଲି ଆପଣ କରୁଛନ୍ତି, ବୋଲି ଯାଏ ମୋର ଏଇ ଛୋଟିଆ ଅନୁଭୂତିଟା ହଉ ପଛେ କହିବି କହିକି ମୁଁ ଆସିଲି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମେରା ନାମ ଜୟ ଗୋବିନ୍ଦ ମଡ଼ି ହେ, ମୈଁ ୟୁପି ସେ କୁଶିନଗର ଜିଲ୍ଲେ କା ରହନେ ବାଲା ହୁଁ। ଜୟ ଗୋବିନ୍ଦ ମଡ଼ି ସୀତା ତ୍ରିପାଠୀ? ନାଇଁ, ତ୍ରିପାଠୀ ଅଲଗେ, ତିୱାରୀ ଅଲଗେ, ନା ମତଲବ ନାଇଁ, ତିୱାରୀ ଟାଇଟଲ ଅଲଗେ, ତ୍ରିପାଠୀ ଟାଇଟଲ ଅଲଗେ, ତିନ ପାଠୋ ସେ ହୁଏ ତିୱାରୀ जो उनका अलग है। और आपका पूरे नाम क्या है? जयराम। जय गोविंद मणि त्रिपाठी। जय गोविंद मणि त्रिपाठी। आप सीता सीतामढ़ी के पास है क्या घर आपके? हमारा यूपी में कुशीनगर जिले में है। कुशीनगर जिले में, अच्छा। दर्शन हो गया महाप्रभु जी? हाँ, दर्शन हो गया, कल दर्शन हुआ, फिर इस समय दर्शन करने आया हूँ, और सबसे जगन्नाथ बाबा का नाम सुनकर पहली बार आया हूँ। पिछले बार मेरे बच्चे आए थे और आने से बाबा ने फल दिया, उनको फ्लैट मिल गया,
रायपुर में वो नौकरी करते हैं, रायपुर में फ्लैट मिल गया। मैं वहाँ कुशीनगर में वहाँ टीचर में था, इस समय रिटायर हो गया हूँ पिछले मार्च 31 मार्च को। बाबा का दर्शन करने आया हूँ, उधर चारों धाम का दर्शन हुआ है। चारों धाम दर्शन हो गया, चारों धाम भी दर्शन कर लिए? हाँ, बद्रीनाथ केदारनाथ यमुनोत्री गंगोत्री दर्शन हो गया। ये चारों धाम कहाँ कहाँ गए थे बताइए जरा? यमुनोत्री गंगोत्री केदारनाथ और बद्रीनाथ। आपके चारों धाम पूरे नहीं हुए, जगन्नाथ धाम आए पूरे हुए। आप चारों धाम से दो धाम बाकी है और? अभी दो धाम बाकी है भाई, यहाँ जगन्नाथपुरी हो गया, उसका रामेश्वरम है, उसके बाद द्वारकाधीश है, वहाँ तो जाना ही है। चारों धाम में धाम जो है थे गंगोत्री यमुनोत्री आपके केदारनाथ, ये धाम में नहीं जाती है क्योंकि शंकर भगवान किसी को धाम में नहीं रखे। हाँ, बद्रीनाथ, रामनाथ, द्वारिकानाथ, जगन्नाथ। हाँ, अगर दो धाम आप गए हैं, दो धाम नहीं भी जा पाओगे, जगन्नाथ धाम आ गए ना, चारों धाम भी पूरे हो गए, बाकी घूमना फिरना। आप तो अवसर ले लिया, अब तो तीर्थ जाना है और क्या। अच्छा, आपने कभी लोगों का कृपा रहे तो हम लोग जाएंगे, जैसे वहाँ से जल लाए हैं रामेश्वर में चढ़ाने के लिए, जाने के लिए रामेश्वर में जल चढ़ाया जाता है ना, ये गंगोत्री का जल लाया जाता है और रामेश्वर में चढ़ाया जाता है, तो इसीलिए हम लोग आए हैं जल चढ़ाने के लिए। अब ज्यादातर आप जैसे भगवान का नाम मुंह में आ जाता है तो कोई भी जैसे खरुच आ जाता है तो भगवान के नाम मुंह में आ जाती है, कैसे किसको बुलाते हो? जैसे हम लोग सभी देवी देवता को मानते हैं, जगन्नाथ भगवान को मानते हैं, राधा कृष्ण को, राधे कृष्ण, तो कोई सा भी कोई चीज हो जाती है राधे कृष्ण यही आ जाते हैं ना। इनको कभी महसूस किया आपने? हम महसूस किए हैं, बहुत से हमारा कष्ट था वो सब दूर हो गया। उधार किए हैं राधा कृष्ण, किशन भगवान जो ही राम उस वही जगदीश आए, तो ठीक, तो क्या उधार किए थोड़ा बता सकते हो? बहुत से, जैसे हम लोग बहुत थोड़े छोटे आदमी थे, लेकिन इस समय भगवान की कृपा से अच्छे हैं, कमाई है, सब लोग पूरे परिवार कमा रहे हैं, बच्चे कमा रहे हैं अपना जगह। चंडीगढ़ में एक लड़का है, वहाँ मकान ले करके वहाँ नौकरी करता है, एक रायपुर में है वहाँ नौकरी करता है, वो अपना फ्लैट ले लिया। पिछले बार वो आया था अपने लड़के का जन्मदिन मनाने के लिए इसी 31 जुलाई को, फिर वो आया है 31 जुलाई को जन्मदिन मनाने के लिए, आज आया अभी आ रहा है होटल से, और हम लोग आए हैं यहाँ जन्मदिन मनाने के लिए, भगवान का दर्शन भी हो जाएगा और उसका जन्मदिन भी हो जाएगा यहाँ। हाँ, यहाँ। अरे वाह, जन्मदिन मुबारक हो, तो बड़े अच्छी बात है आपने जो बताए हैं कि कल हमारे पास कुछ भी नहीं था, आज महाप्रभु बहुत खुशी में रखे, बहुत छोटे थे आपके कहने में। तो वास्तविक ये एक होता है, इंसान छोटा से ही बड़ा होता है, तो एक बच्चा अगर पैदा होता है वो छोटे से धीरे धीरे छोटा छोटा सीढ़ी चढ़ते चढ़ते वो छत पे चढ़ता है, तो भगवान सबको ही देखते हैं। बहुत बहुत धन्यवाद, जय जगन्नाथ। स्वागत करीबा आउ जने भक्त आम गहन रे, जय जगन्नाथ टीवी के स्वागत। मा ना कहिल? सरस्वती नायक, घर भद्रक। अनुभूति मोर बहुत प्रकार अच्छे, प्रभु को जितने डाके मोर दुख सब शुणी, मो छत पका दिन बर्षा उठी आसता है, हाथ टेकदे निज गाड़ी रक्षा कर, बर्षा है आउे दिने सुना जिनस गोटे हजी आलिया पाखर से बाहुड़ा रथर कालिया था मौसी माँ बाडर प्रभु तुम्हें के खुशी अच मो आखिर लुह गड़ू सुना पाई आमर गोटे पुओ ता ना कान्ना से भगवान को डाकुची प्रभु ताकू कूल लगे दिं बाना बांधिमी आगुआ बांध दौन कूल लगे न सुना हजी मिलला आउ सब आो कूल लगे दि बाना बांधिमी कहीं कौच मु बाना बांधिली कूल लगा एम कौन हाँ बाना बांधिमी तुम्हें बांधि जाऊ ना कहीं तुम्हें गोटे बाना बांधि सी उड़े चारिआड़े चिंता करनी हला आओ जय जगन्नाथ टीवी देखो सब दिन आओ किछि देखेनी ए देखो मना नै आओ जहां देखिलु जय जगन्नाथ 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 मु देखे सब बेले किंतु आओ इच्छा होएनी किछि देखि दे अच्छा सब विपद रे प्रभु को म हाथ टेकि देई जगारे तू ही भरोसा कोनी कोन विपद आसिला हाथ टेकिला सब थरे कोन विपद कहिले कोन टेकिला हाथ म आप जत्तेले जो दुख पड़े आओ जत्ते बेले को दुख पड़ि कहिले सिना मैं जानी सब माने घर संसार करके कौन दुख ना सब दुख अच्छे घर संसार क्या दुख ना क्या कथ न बुझुन मौसी आसा भद्रक कहला मु घर आ सब कथा महाप्रभु बुझुच्छे आम कौन करुचे कि आम कौचे आम सब घर बुझी दे आर आम कौन बुझे आम कल चलीगला पचरिक पल आ सी बुझुच्च ना सबू से बुझुच्च हाउ कौन कह समस्त कह
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁବେଳେ ଜଗାକୁ ବିଶ୍ୱାସ କରନ୍ତୁ, ତମର ସବୁ ସଫଳ କରିବେ, ଭଲ କର୍ମର ଭଲ ଫଳ, ଭଲ କର୍ମର ଭଲ ଫଳ ମିଳିବ ନାଇଁ କି? ହଉ, ମା ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଅ ତମ ମନକାମନା ପୁନଃ ବାନା ଉଡ଼େଇ ଦେଇ ଆଜି ବାନ୍ଧି ଦେଇ ଯାଅ, ହେଲା? ଆଉ ଥରେ ଆସିଲେ ବାନ୍ଧିବ, ଯେତେବେଳେ ତ ମନକାମନା ପୂର୍ଣ୍ଣ ହେଇଯାଇଥିବ ଆଉ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ମନେ ରଖନ୍ତୁ, ମହାପ୍ରଭୁଙ୍କୁ ଯେଉଁ କହୁଛନ୍ତି ଏଇଟା ହେଇଗଲେ ମୁଁ ଏଇଟା କରିବି, ତାକୁ ଭୁଲି, ଯଦି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଭରସା ଅଛି, ମୁଁ ଏଇଟା ସରିଲେ 22-5ରେ ଗଢ଼ିବି ଯେଉଁ ଭାବୁଛନ୍ତି, ଆଗ ଗଢ଼ି ଯାଆନ୍ତୁ, ଆଗ ସେ କାମ ସାରିଦିଅନ୍ତୁ, ମହାପ୍ରଭୁଙ୍କୁ ଯାଏ ଲାଞ୍ଚ କାହିଁ ଦେବେ? ଏଇଟା ହେଇଗଲେ 100 ଲୋକ ଖାଇଦେବି, ଭଳ ଅଛି ତ, ଆପଣ ନିଅନ୍ତୁ। ଆଉ ମନରେ ଗଙ୍ଗା ସ୍ନାନ କଲା, ଅୟୁତ ଦିନ ଉତ୍ସର୍ଗିଲା, ଯେତେବେଳେ ବସୁଦେବ ନେଇକି ଭଗବାନ କୃଷ୍ଣଙ୍କୁ ଯାଉଛନ୍ତି, ସେଠି ଗଙ୍ଗା ସ୍ନାନ ଅୟୁତ ଗାଈ ଦାନ କରିସାରିଲେଣି, ଆଉ ଇଏ କ'ଣ ବଡ଼ କଥା? ତେଣୁ ମହାପ୍ରଭୁଙ୍କୁ ମୁଁ ନଡ଼ିଆ ଟିକେ ବାଡ଼େଇବି ଏଇଟା ହେଲେ। ଆରେ ନଡ଼ିଆଟା ବାଡ଼େଇ ଦିଅ ନା, ପ୍ରଭୁ ନଡ଼ିଆ ବାଡ଼େଇଲି, ମୋର ଯେତେ ସବୁ ଅବିଦ୍ୟା ଅସୂୟା ଯେତେ ସବୁ ଟାଣପଣ ଅଛି, ଏଗୁଡ଼ାକ ସବୁ ଦୂର କର, ଦେଖିବେ ମହାପ୍ରଭୁ ଶୀଘ୍ର ଶୁଣିବେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଦେଖିବା ପୁନଃ ପ୍ରସାରଣ, ଦ୍ୱାରଫିଟାଠାରୁ ଆରମ୍ଭ କରି ଏଯାବତ ଚାଲିଥିବା ନୀତିକାନ୍ତି ପୁନଃ ପ୍ରସାରଣ ମାଧ୍ୟମରେ ଆମେ ଦର୍ଶନ କରିବା। ଆଉ ଏକାଦଶୀ ମହାଦୀପ ଦେଖିବାକୁ ଆଦୌ ଭୁଲନ୍ତୁନି, ଆଜି ଏକାଦଶୀ ମହାଦୀପ ଅଛି, ଚକ୍ରବୁଲା ନୀତି ମଧ୍ୟ ଅଛି, ଚକ୍ର ନାରାୟଣ ମଧ୍ୟ ଚାରି ଆଶ୍ରମକୁ ବିଜେ କରିବେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହଁ, ଗୋ ସୁରକ୍ଷା ପ୍ରତି କର୍ତ୍ତବ୍ୟବାନ ହୁଅନ୍ତୁ। ଆଉ ପାରୁଛନ୍ତି ତ ଗୋଟିଏ ପୌଧା ବା ଚାରା ବା ଗୋଟିଏ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆସନ୍ତୁ ଏକ